ମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଶାନ୍ତି ଦୟା ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ଆଜି ମୁଁ ଗୋଟେ ବିଷୟ ଚିନ୍ତା କରୁଥିଲି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଯେ ଶେଷ କାଳରେ ଏହି ପ୍ରକାର ଲୋକମାନେ ମଧ୍ୟ ଆସିବେ ଯେଉଁମାନେ କହିବେ ଯେ ଆମେମାନେ ଆପଣା ପିତୃପୁରୁଷ ଗଣର ସମୟ ଠାରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର ବିଷୟ ଶୁଣୁଅଛୁ। କିନ୍ତୁ କାହିଁ ମୋ ପିତୃପୁରୁଷ ଗଣ କହୁଥିଲେ ପ୍ରଭୁ ଯୀଶୁ ଆସିବେ, ପ୍ରଭୁ ଯୀଶୁ ଆସିବେ, ଆସିଲେନି, ସେ କବର ପ୍ରାପ୍ତ ହେଲେ। ମୁଁ ମଧ୍ୟ ସେଇ ଅପେକ୍ଷାରେ ଅଛି ଯେ ହଁ ପ୍ରଭୁ ଯୀଶୁ ଆସିବେ, ପ୍ରଭୁ ଯୀଶୁ ଆସିବେ, ଆଜି ପର୍ଯ୍ୟନ୍ତ ଆସିଲେନି। ଏହି ପ୍ରକାର ଲୋକମାନଙ୍କର କଥାର ଅର୍ଥ ହେଉଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ଆଗମନ କରିବେ ନାହିଁ। ମୁଁ ଯେତେବେଳେ ଆହୁରି ଏହି ପ୍ରକାର ଲୋକମାନଙ୍କ ବିଷୟରେ ଚିନ୍ତା କରୁଥିଲି ସେତେବେଳେ ମୁଁ ଆହୁରି ମଧ୍ୟ ବୁଝିବାକୁ ପାରୁଥିଲି ଯେ ଏହି ପ୍ରକାରର ଲୋକମାନେ କୌଣସି ନା କୌଣସି ସ୍ଥାନରେ ନିଜ ହୃଦୟରେ ମଧ୍ୟ ପ୍ରକାଶ କରିସାରିଛନ୍ତି, ନିଜ ହୃଦୟକୁ ମଧ୍ୟ ବୁଝେଇ ସାରିଛନ୍ତି ଯେ ଆମେମାନେ ଆପଣା ପିତୃପୁରୁଷ ଗଣଙ୍କ ଠାରୁ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଶୁଣିଥିଲୁ ସେ ସମସ୍ତ ମଧ୍ୟ ଏକ କପଳ, ଏକ କଳ୍ପିତ କାହାଣୀ ମାତ୍ର। ପ୍ରଭୁ ଯୀଶୁ ବୋଲି କେହି ନାହାନ୍ତି। କାରଣ ଯଦି ଆଜି ଆମମାନଙ୍କ ଅନ୍ତଃକରଣରେ ସେହି ବିଶ୍ୱାସ ଦୃଢ଼ ଭାବେ ଥାଆନ୍ତା ଯେ ମୋର ପ୍ରଭୁ ଜୀବିତ ଅଛନ୍ତି, ପୁଣି ସେ ନିଶ୍ଚିତ ଭାବରେ ପୃଥିବୀ ଉପରେ ଛିଡ଼ା ହେବେ, ତେବେ ବାକ୍ୟ ଅନୁସାରେ ଆମମାନେ ଆପଣାର ଏହି ପ୍ରବାସ କାଳ ପରମେଶ୍ୱରଙ୍କୁ ଭୟ କରି କାଟିଥାନ୍ତୁ। ମୁଁ ସବୁବେଳେ କହିଆସିଛି, ପ୍ରଭୁ ଯୀଶୁଖ୍ରୀଷ୍ଟ କୁହନ୍ତି ତୁମେମାନେ ଦୁଇ ମୁନିବର ଦାସ ହେଇନପାର, ଜଣଙ୍କୁ ପ୍ରେମ କରିବ ଆଉ ଜଣଙ୍କୁ ଘୃଣା କରିବ। ଯେକୌଣସି ଖ୍ରୀଷ୍ଟିଆନ ଲୋକକୁ ପଚାରନ୍ତୁ ତୁମେ କି ପ୍ରଭୁ ଯୀଶୁଙ୍କୁ ପ୍ରେମ କର, ସମସ୍ତେ କହିବେ ହଁ ଆମେ ପ୍ରଭୁ ଯୀଶୁଙ୍କୁ ବହୁତ ପ୍ରେମ କରୁ। କିନ୍ତୁ ବିଶ୍ୱାସ କରନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ମୁଖର କଥା ଶୁଣିବାକୁ ଇଚ୍ଛୁକ ନୁହନ୍ତି, ସେ ଆମମାନଙ୍କ କର୍ମ ଦେଖିବାକୁ ଇଚ୍ଛା କରନ୍ତି। କ'ଣ ପରମେଶ୍ୱର ପ୍ରଭୁ ଜାଣିନଥିଲେ ଅବ୍ରାହମ ପରମେଶ୍ୱରଙ୍କୁ ଭୟ କରନ୍ତି? କ'ଣ ପରମେଶ୍ୱର ଅବ୍ରାହମଙ୍କ ଅନ୍ତଃକରଣରେ ଦେଖିନଥିଲେ ଅବ୍ରାହମଙ୍କର ପରମେଶ୍ୱର ପ୍ରତି ବିଶ୍ୱାସ ଅଛି, ପରମେଶ୍ୱର ପ୍ରତି ଭୟ ଅଛି? କିନ୍ତୁ ତଥାପି ବି ସେ ଅବ୍ରାହମକୁ କହିଲେ, ଅବ୍ରାହମ ତୁମର ଏକମାତ୍ର ପୁତ୍ର ଯାହାକୁ ତୁମେ ସ୍ନେହ କର ତାକୁ ନେଇ ମୋରିଆ ଦେଶସ୍ଥ ପର୍ବତରେ ଆମ ଉଦ୍ଦେଶ୍ୟରେ ଉତ୍ସର୍ଗ କର। ପୁଣି ସେ ସେହି ପୁତ୍ରକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାକୁ ଉଦ୍ୟତ ହେବା ସମୟରେ ଜଣେ ଦୂତ ଡାକ କରି କହୁଛନ୍ତି, ଅବ୍ରାହମ ରହିଯାଅ, ବାଳକର କିଛି କ୍ଷତି କର ନାହିଁ, ତୁମର ଯେ ପରମେଶ୍ୱର ପ୍ରତି ଭୟ ଅଛି ଏହା ଏବେ ଆମ୍ଭେ ବୁଝିଲୁ। ପରମେଶ୍ୱର ଆମମାନଙ୍କର ମୁହଁର କଥାରେ ଶୁଣିବାକୁ ଇଚ୍ଛା କରନ୍ତି ନାହିଁ, ସେ ଆମମାନଙ୍କ କାର୍ଯ୍ୟରେ ଦେଖିବାକୁ ଇଚ୍ଛା କରନ୍ତି। ମୁଁ ବାରମ୍ବାର ପ୍ରଚାର କରିଛି ଯେ ମୋର ପ୍ରିୟ ଭାଇମାନେ, ମୋର ପ୍ରିୟ ଭଉଣୀମାନେ, ଦୟାକରି ସିନେମା, ଏ ସିନେମାର ଗୀତଗୁଡ଼ିକର ଷ୍ଟାଟସ୍, ଏ ସବୁ ଜାଗତିକ ବିଷୟଗୁଡ଼ିକରୁ ଦୂରରେ ରୁହନ୍ତୁ। କାରଣ ଯେତେବେଳେ ଆମମାନେ ଜଗତର ମନ୍ଦ ବିଷୟ ପ୍ରତି ଆସକ୍ତ ହେଉଛୁ ସେତେବେଳେ ଆମମାନେ ପ୍ରମାଣ ଦେଉଅଛୁ, ହେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମେ ତୁମକୁ ଘୃଣା କରୁଅଛୁ, ଆମେମାନେ ଏଇ ଜଗତକୁ ପ୍ରେମ କରୁଛୁ, ଜଗତର ମ୍ୟୁଜିକ୍କୁ ପ୍ରେମ କରୁଅଛୁ। ମୁଁ ଅନେକ ଯୁବା ଯୁବତୀମାନଙ୍କୁ ଦେଖିଛି ଯେତେବେଳେ ସେମାନଙ୍କ ଜୀବନରେ ଦୁଃଖ ଆସେ, କେଉଁ ପ୍ରକାର ଦୁଃଖ, ନା ଗର୍ଲଫ୍ରେଣ୍ଡ ରାଗିଛି, ବା ଝିଅଟିର ଜୀବନ ଦୁଃଖ, ମୋ ବୟଫ୍ରେଣ୍ଡ ମୋ ସହିତ କଥା ହେଉନି, ସେ ଆଉ ଜଣଙ୍କ ସହିତ କଥା ହେଲାଣି, ସ୍ୟାଡ୍ ସଙ୍ଗ ଲଗେଇକି ଶୁଣି ଶୁଣିକି କାନ୍ଦୁଥିବେ। କିନ୍ତୁ ପରମେଶ୍ୱର ଯେ କୁହନ୍ତି, ଦେଖ ଆମ୍ଭେ ତୁମର ପକ୍ୱ କେଶ ପର୍ଯ୍ୟନ୍ତ ବହିବାର ପରମେଶ୍ୱରଠୁ, ପରମେଶ୍ୱର ଯେ କୁହନ୍ତି, ଦେଖ ଜନ୍ମ କଲା ମା ହୁଏତ ତାର ସନ୍ତାନକୁ ଭୁଲି ଯାଇପାରେ, ମାତ୍ର ଆମ୍ଭେ ସଦାପ୍ରଭୁ ତୁମର ପରମେଶ୍ୱର ତୁମକୁ କେବେ ଭୁଲିବୁ ନାହିଁ, ଏଥିପାଇଁ ଆଜି ଯାଏ କେହି ବି ଆମମାନେ ଆନନ୍ଦ କରୁନାହୁଁ। କିନ୍ତୁ ଦୁଃଖ ପଡ଼ିଲେ ସିନେମାର ସ୍ୟାଡ୍ ସଙ୍ଗ ମନେ ପଡ଼ୁଛି, ସୁଖରେ ଅବା ଦୁଃଖରେ ପରମେଶ୍ୱରଠାରେ ଆନନ୍ଦ କରିବାର ଅଛି, ଏହା ଆମମାନଙ୍କ ମଧ୍ୟରୁ କାହାରି ଜଣଙ୍କର ସୁଦ୍ଧା ମନେ ପଡ଼ୁନାହିଁ। ପ୍ରକାଶିତ ବାକ୍ୟ 20:12 ଲେଖାଯାଏ,
ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଆଜି ଏଠି ଯାହା ଆମମାନେ କରୁଛୁ, ଆମମାନେ କେବଳ ବିଚାରିତ ହେବା ନିମନ୍ତେ କରୁଅଛୁ। ଯେତିକି ସମୟ ଆମମାନେ ପ୍ରାର୍ଥନା କରିନାହୁଁ, ସେତିକି ସମୟ ବଚସା ବିବାଦରେ କାଟିଅଛୁ, ସେ ସମସ୍ତ ବିଷୟର ରେକର୍ଡ଼ ସ୍ୱର୍ଗରେ ଅଛି। ଯେତେବେଳେ ଆମମାନେ ପୁନରୁତ୍ଥିତ ହୋଇ ବିଚାର ସିଂହାସନ ସମ୍ମୁଖରେ ଉପସ୍ଥିତ ହେବା, ସେତେବେଳେ ଏହି ସମସ୍ତ ଲେଖନୀ ଅନୁସାରେ ଆମମାନେ ବିଚାରିତ ହେବା। ପୁଣି ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଯିବ, ସେମାନେ ଦ୍ୱିତୀୟ ମୃତ୍ୟୁ ଦେଖିବେ। ଚିନ୍ତା କରି ଦେଖନ୍ତୁ ମୋର ପ୍ରିୟଗଣ, ଜଗତରେ ଆପଣମାନେ ଆନନ୍ଦ ଖୋଜୁଛନ୍ତି, ଜଗତର ଗୀତ ଭିତରେ ଆପଣମାନେ ରୋମାଣ୍ଟିସିଜିମ୍ ଖୋଜୁଛନ୍ତି, ଜଗତର ଗୀତଗୁଡ଼ିକ ମଧ୍ୟରେ ଆପଣମାନେ ନିଜର ଦୁଃଖକୁ ଭୁଲେଇବାକୁ ବା ସେ ଦୁଃଖରେ ବିଭୋର ହେବା ପାଇଁ ଚେଷ୍ଟା କରୁଛନ୍ତି। କାହିଁ ଆପଣମାନେ ମୁଁ ଆମେମାନେ ଜୀବନ ପୁସ୍ତକରୁ ନାଁ ଲିଭେଇବା ପାଇଁ ପ୍ରାଣପଣ କରୁନାହୁଁ ତ? ଈଶ୍ୱର କିନ୍ତୁ ଇଚ୍ଛା କରନ୍ତି ନାହିଁ ଯେ ଜଣଙ୍କର ହେଲେ ବି ନାମ ଲିଭାଯାଉ। ଈଶ୍ୱର ଇଚ୍ଛା କରନ୍ତି ନାହିଁ ଯେ ଜଣେ ହେଲେ ବି ନଷ୍ଟ ହେଉ। ସେଥିପାଇଁ ପରମେଶ୍ୱର ବାକ୍ୟରେ ଲେଖାଯାଏ, ପ୍ରକାଶିତ ବାକ୍ୟ 2 ଅଧ୍ୟାୟରେ ଦେଖିବେ, ଏଫିସ ମଣ୍ଡଳୀ ନିକଟକୁ ଲେଖାଯାଏ, ପରମେଶ୍ୱର ପ୍ରଭୁ କୁହନ୍ତି, ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ, ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର, ନହେଲେ ଯେବେ ମନ ପରିବର୍ତ୍ତନ ନ କର ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ମୋର ପ୍ରିୟଗଣ, ପରମେଶ୍ୱର ପ୍ରଭୁ ସବୁବେଳେ ଗୋଟିଏ ବିଷୟ ହିଁ ଇଚ୍ଛା କରନ୍ତି ଯେ କେହି ଯେ ପ୍ରକାର ଆମମାନଙ୍କ ମଧ୍ୟରୁ ବିନଷ୍ଟ ନ ହେଉ। ଏଥି ନିମନ୍ତେ ସେ ଆମମାନଙ୍କୁ ସଚେତନ କରାନ୍ତି ଯେ କେଉଁଠି ତୁମର ପତନ ହେଲା, ସେହି ସ୍ଥାନରୁ ପୁନର୍ବାର ଉଦ୍ୟୋଗୀ ହେଇ ମନ ପରିବର୍ତ୍ତନ କର। ଆପଣମାନେ ବି ଗୋଟେ ଦିନ ଯେତେବେଳେ ବାପ୍ତିସ୍ମ ନେଇଥିବେ, ସେଦିନ ମନସ୍ଥ କରିଥିବେ ଯେ ଆଜିଠୁ ମୁଁ ଆଉ ସିନେମା ଦେଖିବି ନାହିଁ, ଆଜିଠୁ ମୁଁ ଆଉ ଫିଲ୍ମ ଦେଖିବି ନାହିଁ, ଆଜିଠୁ ମୁଁ ଆଉ ସ୍ମୋକିଂ କରିବି ନାହିଁ, ଆଜିଠୁ ମୁଁ ଆଉ ପରଚର୍ଚ୍ଚା କରିବି ନାହିଁ, ଆଜିଠୁ ମୁଁ ଆଉ ପର୍ନ ଦେଖିବି ନାହିଁ, ଆଜିଠୁ ମୁଁ ଆଉ ସେ ଝିଅମାନଙ୍କ ପଛରେ କି ପୁଅମାନଙ୍କ ପଛରେ ଗୋଡ଼େଇବି ନାହିଁ, ଆଜିଠୁ ମୁଁ ଆଉ ମୋ ମନରେ ଥିବା କୌଣସି ପାପକର୍ମରେ ମୁଁ ଲିପ୍ତ ହେବି ନାହିଁ, ମାତ୍ର ମୁଁ ସବୁବେଳେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବି। କିନ୍ତୁ ପୁଣି ସେହି ପୁରାତନ ପ୍ରବୃତ୍ତି ଆମମାନଙ୍କ ମଧ୍ୟରେ ଦେଖାଦେଇଛି। ଆମମାନେ ପୁନର୍ବାର ଯେଉଁ ସମସ୍ତ ବିଷୟକୁ ବିନଷ୍ଟ କରିଥିଲୁ, ସେହି ସମସ୍ତ ବିଷୟକୁ ପୁନର୍ବାର ସ୍ଥାପନ କରିଚାଲିଛୁ। ଆଉ ପାଉଲ କୁହନ୍ତି ଯେ ଯେଉଁ ସମସ୍ତ ବିଷୟକୁ ମୁଁ ଲୋପ କରିଥିଲି, ଯେବେ ପୁନର୍ବାର ତାହା ସ୍ଥାପନ କରେ ତେବେ ମୁଁ ଅପରାଧୀ ବୋଲି ଦେଖାଯାଇଅଛି। ଆମେ ନିଜେ ନିଜେ ପ୍ରମାଣ ଦେଉଅଛୁ ମୁଁ ଅପରାଧୀ ଅଟେ, କିନ୍ତୁ ପ୍ରଭୁ ବିଶ୍ୱସ୍ତ, ସେ ଡାକନ୍ତି ଫେରିଆସ, ଉଦ୍ୟୋଗୀ ହିଁ ମନ ପରିବର୍ତ୍ତନ କର। ଏଣୁକରି ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ଆଜି ଯାଏଁ ଯେତେ ବି ପାପ କରିଛୁ, ଅଧର୍ମ କରିଛୁ, ସେ ସବୁକୁ ଭୁଲି ଯାଉ। କିଏ କ'ଣ କହୁଛନ୍ତି ନ କହୁଛନ୍ତି ତାକୁ ବି ଭୁଲି ଯାଆନ୍ତୁ। ଈଶ୍ୱର ଯଦି ଆଜି ଆପଣଙ୍କ ଜୀବନରେ ଆୟୁଷ ଦେଇଛନ୍ତି, କେବଳ ଗୋଟିଏ କାରଣରୁ ଆୟୁଷ ଦେଇଛନ୍ତି, ତାହା ହେଉଛି ଉଦ୍ୟୋଗୀ ହିଁ ମନ ପରିବର୍ତ୍ତନ କର ଓ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ବାକ୍ୟରେ ଲେଖାଯାଏ, ଯେବେ ଆତ୍ମାଙ୍କ ଦ୍ୱାରା ଜୀବନ ପାଇଅଛ ତେବେ ଆତ୍ମାଙ୍କ ଦ୍ୱାରା ଆଚରଣ କର। ସ୍ମରଣ କରନ୍ତୁ ବାପ୍ତିସ୍ମର ସେହି ଦିନ, ଯେଉଁ ଦିନ ବିଷୟରେ ବାଇବଲ କହେ ଯେ ମୁଁ ଆଉ ଜୀବିତ ନାହିଁ, ମାତ୍ର ମୋଠାରେ ଈଶ୍ୱରଙ୍କ ଆତ୍ମା ଥିବାରୁ ମୁଁ ଜୀବିତ ଅଛି। ଯେଉଁ ସ୍ଥାନରେ ବାକ୍ୟରେ ଲେଖାଯାଏ ଯେ ଯେତେବେଳେ ତୁମେମାନେ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମେମାନେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛ ଓ ତାହାଙ୍କ ଶକ୍ତିରେ ତୁମେମାନେ ପୁନରୁତ୍ଥିତ ହୋଇଅଛ। ଯଦି ଆଜି ଆମମାନେ ବାସ୍ତବରେ ପୁନରୁତ୍ଥିତ ହୋଇଅଛୁ, ମୋର ପ୍ରିୟଗଣ, ଆସୁ ପୁନରୁତ୍ଥିତ ଲୋକର ନ୍ୟାୟ ଆଚରଣ କରୁ, ଯେ ପ୍ରକାର ନିଶ୍ଚିତ ଭାବରେ ଜୀବନ ପୁସ୍ତକରେ ଆମମାନଙ୍କ ନାମ ଥିବ ଏବଂ ନିଶ୍ଚିତ ଭାବରେ ଆମମାନେ ଈଶ୍ୱରଙ୍କ ବିଶ୍ରାମରେ ପ୍ରବେଶ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ଈଶ୍ୱର ହେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।